ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା 14 ମେ 2026 ଗୁରୁବାର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ଗ୍ରହ ଓ ନକ୍ଷତ୍ରର ସ୍ଥିତି ଅନୁସାରେ ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମରୁ ଶୁଭ ଫଳ ନେଇ ଆସିପାରେ। ଆଜି କିଛି କ୍ଷେତ୍ରରେ ସଫଳତା ମିଳିବା ସହିତ କିଛି କଥାରେ ସତର୍କ ରହିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଜି ସକାଳରୁ ଆପଣଙ୍କ ମନରେ ନୂଆ ଉତ୍ସାହ ଓ ଆତ୍ମବିଶ୍ୱାସ ଦେଖିବାକୁ ମିଳିପାରେ। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ରହିଥିଲା, ସେଥିରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପରିବାରର ବଡ଼ମାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ଘରେ କୌଣସି ଶୁଭ କାର୍ଯ୍ୟର ଆଲୋଚନା ହେବାର ସମ୍ଭାବନା ରହିଛି। ସକାଳ ସମୟରେ ମନକୁ ଶାନ୍ତ ରଖି ଭଗବାନଙ୍କ ସ୍ମରଣ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନ ଭଲ ରହିବ। ଅଫିସରେ ଆପଣଙ୍କ ପରିଶ୍ରମ ଓ କାମର ପ୍ରଶଂସା ହେବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମକୁ ପସନ୍ଦ କରିପାରନ୍ତି। କେତେକ ଲୋକଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ଯାହା ଭବିଷ୍ୟତରେ ପଦୋନ୍ନତିର ରାସ୍ତା ଖୋଲିପାରେ। ବ୍ୟବସାୟୀମାନେ ନୂଆ ଯୋଜନାକୁ ଲାଭ ପାଇପାରନ୍ତି। ତେବେ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ଆଜି ଧନ ଆଗମନର ଯୋଗ ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ବସ୍ତୁ କିଣିବାକୁ ଦୂରେଇ ରୁହନ୍ତୁ। ପୁରୁଣା ଧାର ଫେରସ୍ତ ମିଳିପାରେ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, ସେମାନଙ୍କୁ ଅଭିଜ୍ଞ ଲୋକଙ୍କ ପରାମର୍ଶ ନେବା ଭଲ ହେବ। ସଞ୍ଚୟ ଉପରେ ଧ୍ୟାନ ଦେବା ଆଗାମୀ ଦିନରେ ଲାଭଦାୟକ ସାବିତ ହେବ। ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ଭଲ ସମୟ କାଟିବେ। ପ୍ରେମ ସମ୍ପର୍କରେ ଭରସା ଓ ବୁଝାପଡ଼ା ପଡ଼ିବ, କିନ୍ତୁ ଛୋଟ କଥାକୁ ନେଇ ରାଗ କରିବା ଠିକ୍ ହେବନି। ସନ୍ତାନ ପକ୍ଷରୁ ଭଲ ଖବର ମିଳିପାରେ। ଘରର ପରିବେଶକୁ ଶାନ୍ତ ରଖିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ କାମର ଚାପ ଯୋଗୁଁ ମାନସିକ ଚିନ୍ତା ବଢ଼ିପାରେ। ରାତିରେ ଅଧିକ ସମୟ ଜାଗି ରହିବେନି। ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ। ସକାଳେ ହାଲୁକା ବ୍ୟାୟାମ ଓ ଯୋଗ କରିବା ଆପଣଙ୍କ ପାଇଁ ଲାଭକାରୀ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆପଣଙ୍କ ପାଇଁ ଶୁଭ ଉପାୟ କ'ଣ ରହିଛି, ଚାଲନ୍ତୁ ଜାଣିବା। ଆଜି ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଦିନକୁ ଆହୁରି ଶୁଭ କରିପାରେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ମେଷ ରାଶିଫଳ। ଯଦି ଏହି ରାଶିଫଳ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।